हाय नमस्कार जय जगन्नाथ केमती अच्छे आपण मैंने भलर अच्छा मुझे स्वागत कर न्यू यूट्यूब चैनल को कौन कर बर्तमान आम तो बाहर ड्यूटी आपण मैंने तो शोथे कहीं 4:30 अच्छी कौन कर चलते जीवा टाइम होगानी आज से गोटे गध ए कौन कर बाहर ना जल्दी टाइम होगानी बाहर ना चलते जीवा देखो आज भी प्रबल शीत हो भाल आज प्रबल देखो केते जोरे कुहुड़ी पड़ी पूरा जोरे कुहुड़ी पड़ी देखा मुँह चलो जी आस जल्दी टाइम है होगला 50 है ना 50 हो 55 उपर है बस आसी पहुँचला बस कंपानी पहुँचे देखो केते बस तो आज पूरा डेरी हो गला पंद्रह बर्तमान मुझे पहुँची देखो केते सारा बस प्रबल कुहुड़ी पड़ी शीत भी लगुच डेरी भी है जल्दी जल्दी जीवा डेरी है ब्रेक टाइम चल ब्रेक देखा जाओ आज कौन हो खाया खाऊ खाई नी देख 4टार उठिक आइली ए ब्रेक टाइम ए जाऊँ खायापी शुक्रवार कौन हो खाया देखिए बसिगली आज देखो कैंटीन में क्या खाए ये मत आम सांग जानी पारे कैमेरा सरी मैं स्टॉल पारेंगे कुड़ोगे मैं स्टॉल अरे नान मट्टू नी मैं स्टॉल पारे कुड़ू स्टॉल कुड़ू ना जाऊंगी ये मट्टू नाने ये एडिकरा என்ன சாப்பிட ये आज खाଇବା देखो कंपानी रे मो लकर देखो केवल लकर ये मो लकर ये मो लकर टाइम होलानी ए सरीगला ड्यूटी चल रूम आप देखो आम कंपानी आप देखो ये हो जाए बस स्टैंड देखो बस स्टैंड ये मो बस बस देखो बस बस आम हिरो आस कही जल्दी पड़े आए थर आइला मो हिरोइन देख जो हिरोइन तमें कौन सुंदरी नुह केते सुंदरी तमें सुंदरी रहे मिछे तमें काली कतरी में सुंदरी है सुंदरी नहीं देखो अरे वीडियो बना ची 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 गाइस और खाइ सारी छी आ हमें समस्त जीव चॉकलेट खाइबे नियन हेबे बाकी काम करलु सार कर आज बर्थडे थला बोली गिफ्ट कर देली हां आ ओटा कथा गडा जा होची हम इंजीनियर सार कर बर्थडे भलो दिलो
କିଟକାଟ ମୋତେ ଏତେ ଭଲ ଲାଗେନି ତଥାପି ମୁଁ ଖାଏ ଭଲ ଲାଗୁଛି ଆମର ଟେଷ୍ଟି ଏବେ ଚାଲୁ ଦେଖନ୍ତୁ କେତେ ଛୁଆ ଦେଖନ୍ତୁ ଖାଲି ଝିଅ କାହାକୁ କିଟକାଟ ଚକୋଲେଟ୍ ଭଲ ଲାଗେ ମୋତେ ପସନ୍ଦ ନୁହଁ ହେଲେ ଖାଇଦିଏ। ରୁମ୍କୁ ଯିବା ରୁମ୍ରେ ଗୋଟେ ସରପ୍ରାଇଜ୍ ଅଛି ଗଲେ ଦେଖେଇବି ଏବେ କହୁନ ଗଲେ ଆପଣ ମାନେ ଡାଇରେକ୍ଟ ଦେଖିବେ କ'ଣ ସରପ୍ରାଇଜ୍ ଅଛି କ'ଣ କରିବେ ଯଦି କେଉଁମାନେ ମାନେ ଆମ କମ୍ପାନୀ ଜଏନ୍ କରିବାକୁ ଚାହୁଁଛନ୍ତି ଆପଣମାନେ ମୋତେ ମେସେଜ୍ କରିପାରନ୍ତି ମେସେଜ୍ କଲେ ମୁଁ ସୁପରଭାଇଜରଙ୍କ ସହିତ ଆପଣଙ୍କ ସହିତ କଥା କରିଦେବି ଆମ ସୁପରଭାଇଜର ମୋତେ ଫୋନ୍ କରିକି କହୁଛି ପିଲା ଦରକାର ତ ଆପଣମାନେ ଯଦି ଚାହୁଁଛନ୍ତି ଆମ କମ୍ପାନୀରେ କାମ କରିବା ପାଇଁ ଆପଣମାନେ ତ ଦେଖୁଛନ୍ତି ମୋ ଭିଡ଼ିଓରେ ଆମ କମ୍ପାନୀ କେଉଁ ଟାଇପ୍ର ଆଉ ଯଦି କାମ କରିବାକୁ ଚାହୁଁଛନ୍ତି ତାହେଲେ ମୋତେ ମେସେଜ୍ କରିବେ କମ୍ପାନୀରେ କେତେ କ୍ୱାଲିଫିକେସନ୍ ଖୋଜୁଛି କ'ଣ ଡକୁମେଣ୍ଟ ସେଇଟା ମୁଁ ଆପଣମାନଙ୍କୁ ଜଣେଇବି ଆପଣମାନେ ମୋତେ କମେଣ୍ଟ କରନ୍ତୁ ଯେଉଁମାନେ ଆପଣ ଚାହୁଁଛନ୍ତି କି କାମ କରିବା ପାଇଁ ସାଲେରୀ ବହୁତ ଭଲ ଅଛି ପଛରେ ବି ଆପଣଙ୍କୁ ସାଲେରୀ ମୁଁ ତା ଡିଟେଲ୍ସ କହିବି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ଆପଣ ମୋତେ କମେଣ୍ଟ କରନ୍ତୁ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇଦେବି ଏକା ଡାଇରେକ୍ଟ ଆମ ସୁପରଭାଇଜର ନମ୍ବର ଦେଇଦେବି ଏବେ ଯିବା ରୁମ୍କୁ ରୁମ୍ରେ ଏବେ ଆସିକି ରୁମ୍ରେ ପହଞ୍ଚିବ ଦେଖନ୍ତୁ ମୁହଁର ଅବସ୍ଥା କ'ଣ ଅଛି ଏକ ତ ଆମେ ଯେଉଁ ସୁନ୍ଦରୀ କନ୍ଦୁରୀ ସାଙ୍ଗ ଆସିଛନ୍ତି ଖବର ନ ଦେଇ ଦେଖନ୍ତୁ କେମିତି ଗଢୁଛନ୍ତି ସାଙ୍ଗ ଆସିଛନ୍ତି ଖବର ନ ଦେଇ ଦେଖୁନାହାନ୍ତି ଆଜି ମ୍ୟାଡାମ ଶୋଇଛନ୍ତି କ'ଣ ଆଉ ରୁମ୍ରେ ବା ଜାଲିଆର ନା ଏଇଟା କେତେ 75 ଟଙ୍କା ଦେଲା ସର୍ଫେକ୍ସନ ନାହିଁ ଯିବା କ'ଣ ରୋଷେଇବାସ କରିବା ରୋଷେଇ କ'ଣ ରୋଷେଇ ପଖାଳ ଦେଇଛ ପଖାଳ ଟିକେ ବାଡ଼େଇ ଦେବା ସବୁ କାମ ସରିଗଲା ଏବେ ଖାଇବୁ ସାଙ୍ଗ ହେଇକି ଦେଖନ୍ତୁ ଆମର ଆଜି କ'ଣ ହେଇଛି ଭଜା ଟିକେ ବାଇଗଣ ଆଳୁକୁ ସିଝେଇ ଦେଇଛୁ ବାଇଗଣକୁ ଭାଜି ଦେଇଛୁ ଖାଇଦେବା କଥା ଆଉ ଡ୍ୟୁଟିରେ ଆଇଲୁ ଆପଣମାନେ ତ ଜାଣିଛନ୍ତି ଡ୍ୟୁଟିରେ ଆଜି କେମିତି ଖାଇବା ଦିଆ ହେଇଥିଲା ଆଉ ଟିକେ ପଖାଳ ନ ଖାଇଲେ ହେବନି ସେଥିପାଇଁ ଚାଲୁ ଟିକେ ପଖାଳ ଖାଇଦେବୁ ପଖାଳ ଖାଇସାରିଲା ପରେ ଟିକେ ରେଷ୍ଟ ନେବୁ ତାପରେ ରାତି ପାଇଁ କ'ଣ ରୋଷେଇ ହେବ ସେଇ ହେବ ଆଉ ଦେଖନ୍ତୁ କ'ଣ ଖିଆ କ'ଣ ହେଇଛି ଆମର ଆଇଟମ୍ ଇଏ ହେଉଛି ଖାଇବା ଦେଖନ୍ତୁ ପଖାଳ ସହିତ ବାଇଗଣ ଭଜା ଆଳୁ ଗୋଟେ ସିଝା ହେଇଛି ଲଙ୍କାଟେ ଭାଜି ଦେଇଛି ଆଉ ଇଏ ଗୋଟେ ଆଳୁ ବାଇଗଣ କ'ଣ ଗୋଟେ ମୋ ସାଙ୍ଗ ଭାଜି ଦେଇଛନ୍ତି ଆରେ କଞ୍ଚା ଲଙ୍କାର ବଢିଆ ପାଟି ପଡୁଥିଲା ରେ ଜଳୁନି ଖାଇବା ଚାଲ କାଲି ହେଲା ଖାଇଥିଲି ଭଲ ଲାଗୁଥିଲା ସରିଗଲା ସାଙ୍ଗମାନେ ଏବେ ଟିକେ ଶୋଇପଡ଼ିବା କାରଣ ଆପଣ ଜାଣିଛନ୍ତି 4ଟାରୁ ଉଠିକି ନାଟ କରୁଥିଲୁ ଖାଇସାରିଲା ପରେ ଦେହ ବି କ'ଣ ହେଇଯାଉଛି ଆଜି ବହୁତ ପରିଶ୍ରମ ହେଇଛି ତ ଆପଣଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଗୋଟେ ଭଲ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ ଏବେ ଯାଉଛୁ ଟିକେ ରେଷ୍ଟ ନେଇଯିବୁ ମ୍ୟାଡ଼ାମ୍ ଆମର ଶୋଇଛନ୍ତି ସେ ବି ଶୋଇପଡ଼ିବେ ମୁଁ ବି ଟିକେ ଶୋଇପଡ଼ିବି ବାଏ ବାଏ ନିଜର ଖ୍ୟାଲ ରଖନ୍ତୁ ଭଲରେ ରୁହନ୍ତୁ ଜୟ ଜଗନ୍ନାଥ।